এটা তো সুক্তেল ড্যাম নি হবার কথা আর সুক্তেল ড্যাম হলে তো আমি উহলি যিমু বিহলি যিমু আর কে যে কেনে রহমু কাণে করমু কি সব কেনে সুবিধা পাইমু আর চাষবাস করি করি কেনে জায়গা পাইমু যে রহমু কি কেন দিহ বাড়ি পাইমু যে রহমু এতকি সুবিধা কেনে পাইমু যে আর ড্যাম করে দেমু আজ্ঞা ଆପଣ କାଣ କରୁଛନ୍ ଆଜ୍ଞା? ଏଇଟା ଆମେ ଚାଷ କରୁଛୁ ଆଜ୍ଞା, ଏ ମିର୍ଚା, ପୋଟଲ, ବାଇଗନ, କଦଲୀ ଏନ୍ତାକରି ଚାଷବାଡ଼ି କରୁଛୁ ଆର ଚଲୁଛୁ। ଆପଣଙ୍କର ତିନି ଏକର ଜମିରେ ବାର୍ଷିକ କେତେ ଯାଇଛନ୍ତି ଫେସି? ବାର୍ଷିକ ମୋରଟା ଏଇଟା ସବୁ କେ ମିଶେଇଦେଲେ ଆଜ୍ଞା ମୁଁ 4,00,000-4,50,000 ତ ମୋର ବାର୍ଷିକ ଆୟ ହେଉଛି। କାହିଁ ଆଜ୍ଞା ଏଇନା ବନ୍ଧନ କଲେ ଆମେ କେନ୍କି ପଲାମୁ ଆଜ୍ଞା? ଏଇଟା ତ ବିରୋଧ କରାଯାଉଛି, ଆମେ ବାରମ୍ବାର କହୁଛୁ ଯେ ଏଇନା ବନ୍ଧନ ନେଇ କରାଯାଉ। ଏଡ଼େ ବଡ଼ ସୁନ୍ଦର ଜାଗା ଜମିନ ମାନେ ଚାଷବାଡ଼ି ମାନେ ସବୁ କ୍ଷତି ହେଇଯିବା, ଆର୍ ଯଦି ବା କରୁଛ ବୋଲେ ଛୋଟ ଛୋଟ ଆ ନିକଟ କରାଯିବ, ଆର୍ ସବୁ କ୍ଷେତ୍ରକେ ପାନ୍ ମଡ଼େଇଦେଲେ ଆହୁରି ଚାଷ ହେବା, ଆର୍ ସମସ୍ତେ ଦ୍ୱୀପରେ ସମସ୍ତେ ପାଇପାରିବେ, ଆର୍ କାହାକି ବିସ୍ଥାପିତ କରାନି ପଡ଼ିବ ବୋଲି ଆମେ କହୁଛେ। ସରକାର ତ ଶୁଣୁ ନାହିଁ ସେଇଟା। ସରକାର ଯେନ୍ ଜମିର ମୂଲ୍ୟ ଯେନ୍ ଦେମି, କ୍ଷତିପୂରଣ ଦେମି ବୋଲିଛେ ଆଜ୍ଞା, ସେଟା କେତେ ଯାକ ଦେମି ବୋଲିଛେ ଆଜ୍ଞା? 70,000-80,000 ତାନ ବୋଲ ଦେମି ବୋଲିକିରି କହୁଛେ ଆଜ୍ଞା। ଆମେ ଦେଖ, ମୁଇଁ କଦଲି ବ୍ୟାଟ ତାନ ବୋଇଲକିନିରା ମୁଇଁ ଆପଣ ଯେ 2 ଏକର ଜଗେଇଛେ କଦଲି, ମୁଇଁ ଦେଖ 3,00,000 ମୁଇଁ ତାନ ବିକ୍ରି କରୁଛେ ବାର୍ଷିକ ମାନେ। ସେ ଯଦି ଥରେକେ ଯଦି 80,000-90,000 କି 50,000 କି ସରକାର ଦେଲା ତ ତାପରେ ତାନ ବୋଇଲକିନି ସବୁଦିନ ବିସ୍ଥାପିତ ହେଇଗଲି ବୋଲେ ମୁଇଁ କେନ୍ କେନ ଆର ଆମେ ଏନ୍ତା ଚଲୁନି। ଦେଖୁନ୍ ଆଜ୍ଞା, ମୁଇଁ ତ ସେନ୍ତା ସରକାରକେ ହଲିଆ ରଖ୍ସି। ଭୁତି ଦୁଃଖ କରି ଚଲୁଛୁଁ, ଘରେ ରନ୍ଧାବଢ଼ା କରସୁଁ ବୁଢ଼ୀ ପୁରୁ ଟିକେ, ଆର୍ ତାର୍ପରେ ଜଙ୍ଗଲକେ ଯାଇସୁଁ, ଜଙ୍ଗଲରେ କାଠ ଝାଟି ବେଡ଼ସୁଁ, ଅନେକ କଥା କରସୁଁ, ପତର ତୁଲସୁଁ, ଖରା ମାସେ କେନ୍ଦୁ ପତର ତୁଲସୁଁ, ମହୁଲ ବେଡ଼ସୁଁ, ଚାହାର ଭାଙ୍ଗସୁଁ, ଅନେକଟା ଜିନିଷ କରସୁଁ। ଆରୁ ଅଷାଢ଼ ମାସ ହେଲେ ଆମେ ଘରେ ରହିକରି ବାଢ଼ୁନ୍ ବୁଢ଼ନା ଏଇଟା ସେଟା କାଟିକରି ଭୁତି ଦୁଃଖ କଲା ପାତି ରେଙ୍ଗାଲ ପତର ଆନ୍ସୁଁ, ସିଲେଇ କରସୁଁ, ତାର୍ପରେ ବିକ୍ରି କରସୁଁ ଆଜ୍ଞା। ଆମେ ଏନ୍ତା ଏନ୍ତା କରି 6 ମାସ ଚଲୁଛୁଁ। କେନ୍ଦୁ ମୁଗୁଲ ଚାର ଭାଙ୍ଗମୁ ସେ ଜାଗାରେ ଆମେ 6 ମାସ ଚଲୁଛୁଁ ବୋଲେ ଆମେ ଟାଉନ୍ କେ ଗଲେ କେନ୍ ଠାନେ ଆର 6 ମାସ ଚଲି ପାରମୁ।